ପାର୍ବଣରେ ଧରାଧାମରେ ମା ଦୁର୍ଗତି ନାଶିନୀଙ୍କ ପରେ ଗଜଲକ୍ଷ୍ମୀଙ୍କର ଆବାହନ କରାଯାଏ। କିନ୍ତୁ ଧର୍ମ ମାସ କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯୋଉଠି ମା କାଳୀଙ୍କର ଆରାଧନା କରାଯାଏ। କାକଟପୁର ପ୍ରାଚୀ ତଟରେ ଦୀର୍ଘ ବର୍ଷ ଆଗରୁ ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି। ଆଜି ଚଳଚଞ୍ଚଳ ରହିଛି ସମ୍ପୂର୍ଣ୍ଣ ପୀଠଟି। ମାଙ୍କର ସ୍ୱତନ୍ତ୍ର ସେବାୟତ ଆମ ସହିତ ଯୋଡି ହୋଇଛନ୍ତି, ଯେ ଅଙ୍ଗାଙ୍ଗୀ ଭାବେ ମାଙ୍କ ସହିତ କଥା ହୁଅନ୍ତି ଏବଂ ଏଇ ଦିବ୍ୟ ଅନୁଭୂତି ତାଙ୍କ ସହିତ ବଖାଣିବା, ମାଙ୍କ ବିଷୟରେ ଜାଣିବା। ଆଜ୍ଞା, ରିପୋର୍ଟର ଷ୍ଟୁଡିଓ ସ୍ୱାଗତ କରୁଛି। ଟିକେ ପରିଚୟ ଦେବେ ଦର୍ଶକ ମାନଙ୍କୁ। ମୁଁ ରବୀନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ଗାର୍ଲସ ହାଇସ୍କୁଲରେ ଛୋଟିଆ ଚାକିରି ଖଣ୍ଡେ କରିଥିଲି। ଆଜିକି 42 ବର୍ଷ ହେଲା ମୁଁ ମାଆଙ୍କୁ ପୂଜା କରୁଛି। 20 ବର୍ଷ କାଳ କୀର୍ତ୍ତନ, ବହୁତ କୀର୍ତ୍ତନ ହେଲା। ଆଗ ମା ହରିନାମ ଶୁଣିଲା, ହଜାର ହଜାର ଲୋକଙ୍କର ଆନନ୍ଦ ପ୍ରଚାର ଚାଲିଲା। ମୁଁ ସବୁ ଭିକ ମାଗି ଆଣି କରେ, ମୁଁ ନିଜେ କିଛି କରେ, ସବୁ ଭିକାରେ। ମୁଁ ସେଠି ମାଙ୍କର ବିଶ୍ରାମ ହୁଏ, ମାଙ୍କର ସେଠି ସେବା କରେ। ଏଠି ମାଙ୍କୁ ରାତି 2ଟା 3ଟା ପୂଜା କରେ। କିଛି ପୂଜା ନାହିଁ, ନ ଜାଣେ ମନ୍ତ୍ର, ନ ଜାଣେ, ମୁଁ ପୂଜା ମନ୍ତ୍ର ବି ଜାଣେନି। କିନ୍ତୁ ମାଙ୍କୁ କହିଲି, ମା ତୁ ଏଠି ବସିବୁ ଯେ, ମୁଁ ତ କିଛି ମନ୍ତ୍ର ଜାଣିନି। ସେ ମତେ ସ୍ୱପ୍ନରେ କହିଲା, ମୋର କିଛି ମନ୍ତ୍ର ଦରକାର ନାହିଁ, ମୋତେ ଖାଲି ଭଲ ପା, ଭଲ ପାଇଲେ ମୁଁ ତୋତେ ଭଲ ପାଏ। ସେଦିନଟା ଭଲ ପାଇଛି, ସେ ବସିଛି। ମୁଁ ବହୁତ ଦିନହୀନ ଦୁଃଖୀ ଥିଲି, ବର୍ତ୍ତମାନ ମତେ ବହୁତ ଉଚ୍ଚ ରଖିଛି। ଅଭାବ ନାହିଁ ଟଙ୍କାର, ପଇସା ମୁଁ କାହାଠୁ ମାଗେ ନାହିଁ। ମୋ ପରିବାର ସଂସାର ମାଙ୍କ ଦ୍ୱାରା ସମସ୍ତେ ଭଲରେ ଅଛନ୍ତି। ମୁଁ ସମ୍ପୂର୍ଣ୍ଣ ମା ସମର୍ପଣ କରିଦେଇଛି। ଏଠି ମାଙ୍କର ସେବା ଅଲଗା, ଏଠି ମାଙ୍କ ନୀତି ଭୋଗ ଅଲଗା, ମାଙ୍କର କାର୍ଯ୍ୟ ଏଠି ଅଲଗା। ସବୁ ସେଇ ମଙ୍ଗଳା ମାଙ୍କୁ ବସେଇକିରି ବସ। ଆପଣ ଯାହା ଦେଖୁଥିଲେ, ଆମର କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ମାଙ୍କର ବାମ ପାର୍ଶ୍ୱରେ ଦକ୍ଷିଣକାଳୀ ରହିଛନ୍ତି। ଦକ୍ଷିଣକାଳୀଙ୍କ ବାମ ପାର୍ଶ୍ୱରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ, ଗ୍ରାମାଞ୍ଚଳର ଆମର ଯାହା ପୁରାଣ ଇତିହାସ କହିଛି, କାକଟୋଇ ମଧ୍ୟ ବିରାଜିତ ଅଛନ୍ତି। ଏଇ ମଝିରେ ମା ଦକ୍ଷିଣକାଳୀଙ୍କର ସ୍ୱତନ୍ତ୍ର ପୂଜା କରାଯାଉଛି। ଆମେ କିଛି ଭକ୍ତଙ୍କର ମତାମତ ନିଶ୍ଚିତ ଭାବରେ ନବା। ଯାହା ସେବାୟତ କହୁଥିଲେ, ମାଙ୍କର ଯୋଉ ରୀତିକାନ୍ତି ରହିଛି ମଙ୍ଗଳା ମନ୍ଦିରରେ, ମାଙ୍କର ବିଶ୍ରାମ ଶିଳାର ପୂଜା ସାରିବା ପରେ ଏଠି ସେ ମାଙ୍କର ରାତ୍ରି ତମାମ ସେବା କରନ୍ତି ଏବଂ ଅନୁଭବ ବଖାଣିଥିଲେ। ଆଜି ଦକ୍ଷିଣକାଳୀ ପୂଜା, ଆଜି କାଳୀ ପୂଜା, ଆଜି ସ୍ୱତନ୍ତ୍ର ମାଙ୍କର ମନ୍ଦିରରେ ମାଙ୍କର ଦ୍ୱାର ଫିଟା ଯାଇକିରି ମାଙ୍କର ରୀତିକାନ୍ତି ସମ୍ପନ୍ନ ହେଇଛି। ମା ସ୍ୱତନ୍ତ୍ର ସୁନା ବେଶରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦଉଛନ୍ତି। ବିଭିନ୍ନ ପ୍ରକାର ଆପଣ ଯଦି କହିବେ, କୁସୁମ ଫୁଲ ଏବଂ ପଦ୍ମ ଫୁଲରେ ମା ଆଜି ସୁସଜ୍ଜିତ ହୋଇଛନ୍ତି ଏବଂ ମାଙ୍କର ଏ ସ୍ୱତନ୍ତ୍ର ବେଶ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଆଉ ଜଣେ ମା ଆମ ସହିତ ଯୋଡି ହେଇଛନ୍ତି। ମା, କଣ କହିବେ, କାକଟପୁରରେ ଯୋଉ ଦକ୍ଷିଣକାଳୀ ମନ୍ଦିରରେ ଆପଣ ଆଜି ଆସିଛନ୍ତି କାଳୀ ପୂଜାରେ ମାଙ୍କୁ ଦର୍ଶନ କରିବା ପାଇଁ, କଣ ଅନୁଭବ କହିବେ? ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ପାଖରେ ମୁଁ ଆଜିକି ପ୍ରାୟ 15 ବର୍ଷ ପାଖାପାଖି ମତେ ଆଶ୍ରୟ ଦେଇଛି ମା। ମୋ ସ୍ୱାମୀ ଚାକିରି କରିଥିଲେ ଏଠି। ମାଙ୍କ ପାଖକୁ ସକାଳେ ସନ୍ଧ୍ୟାରେ ମୁଁ ଦି ବେଳା ଆସେ, ମଙ୍ଗଳାଙ୍କ ପାଖେ ଦର୍ଶନ କରେ, ମାଙ୍କ ପାଖେ ଟିକେ ବସେ। ମା ମୋ ପିଲା ମୋ ସ୍ୱାମୀ କି ଚାରିଆଖରେ ମା ଚାହିଁଛି। ଏତିକି ମା ପାଖରେ ପାଦ, ମା ପାଦ ତଳେ ମୁଁ ସବୁବେଳେ ପ୍ରାର୍ଥନା କରେ ଦି ବେଳା। ଦୂରରେ ଟିକେ ଅବଶ୍ୟ ଅଛି, 2 କିଲୋମିଟର ଦୂରରେ। ମା ମତେ ଆଶ୍ରୟ ଦେଇଛି। ଦି ବେଳା ମାଙ୍କୁ ଡାକେ, ମା ମତେ ତୋ ପାଖରେ ମୋ ଜାଗା ଦେ, ମୁଁ ମୋ ପିଲାଙ୍କୁ ରଖିବି। ମା ମୋ ଡାକ ଶୁଣିଛି, ମା ମତେ ବି ଜାଗା ଦେଇଛି। ତାପରେ ମୋ ପିଲା ସ୍ୱାମୀକି ଧରି ମୁଁ ରହିଛି। ମୋ ମାଙ୍କୁ ସବୁବେଳେ ମୁଁ ଡାକେ, ମୋ ମା ମତେ ଚାହିଁଛି। ଯାହା ସେ କହୁଥିଲେ, ସଦା ସର୍ବଦା ସେ ମଙ୍ଗଳାଙ୍କ ପୀଠକୁ ଆସନ୍ତି ଏବଂ ମଙ୍ଗଳାଙ୍କର ଦର୍ଶନ କରିବା ପରେ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତି। ଯାହା ଆମର ଚଣ୍ଡୀର ଶ୍ଲୋକ ରହିଛି, ସେଥିରେ ଯିଏ ମଙ୍ଗଳା ସିଏ କାଳୀ ବୋଲି ଯୋଉ ଉଲ୍ଲେଖ ରହିଛି, ଏ ହଉଛି ମାଙ୍କର ଦିବ୍ୟ ରୂପ। ଆଉ ଜଣେ ମାଙ୍କର ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନବା। ଆଜ୍ଞା, କଣ କହିବେ, ଆଜି କାଳୀ ପୂଜାରେ ଆସିଛନ୍ତି ମାଙ୍କ ପୀଠକୁ, କଣ କହିବେ, କେମିତି ଅନୁଭବ ହଉଛି? କାଳୀ ମା ପାଖକୁ ଆସିଲାରୁ ମୁଁ ବହୁତ ଖରାପରେ ଥିଲି, ଏବେ ବି ମାଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆମ ସ୍ୱାମୀ ବହୁତ ଖରାପ ବାଟରେ ବାଟକୁ ଆଇଛନ୍ତି, 15 ବର୍ଷ ହେଲା ଆଇଲାଣି, ବହୁତ ଭଲରେ ଅଛି। ମା ଆମକୁ ଭଲରେ ରଖିଛନ୍ତି ଏଇଠିକି ଆସିବାରୁ। ଯାହା କହୁଥିଲେ, କାହାର ପରିବାରର ଅସୁବିଧାକୁ ନେଇକରି ସେ ମାଙ୍କ ପାଖରେ ପ୍ରାର୍ଥନା କରିବାକୁ ଦୀର୍ଘ ବର୍ଷ ହେଲା ଆସୁଛନ୍ତି, ମା ପୂରଣ କରିଛନ୍ତି। କିଏ ସନ୍ତାନ ପ୍ରାପ୍ତି ପାଇଁ ଆସିଛନ୍ତି, କିଏ ତାଙ୍କର ଅସୁବିଧାକୁ ସମ୍ମୁଖୀନ କରି ରୋଗ ଶଯ୍ୟାରେ ପଡି ଏଇ ଦକ୍ଷିଣକାଳୀ ପୀଠରେ ଆସି ମାନସିକ କରିଛନ୍ତି ଏବଂ ଯାହାର ମାନସିକ ମଧ୍ୟ ପୂରଣ ହଉଛି, ସେମାନେ ଆଜି କାଳୀ ମନ୍ଦିରରେ ଆସି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ଆମ ପାଖରେ ଜଣେ ପୂଜକ ଭାଇ ଅଛନ୍ତି, ଆଜି ତାଙ୍କର ମତାମତ ଟିକେ ରଖିବା। ଆଜ୍ଞା, କଣ କହିବେ, ଆଜି କାଳୀ ପୂଜାରେ ମାଙ୍କର ସ୍ୱତନ୍ତ୍ର ରୀତିକାନ୍ତି କଣ ରହିଛି? ମୋ ନାଁ ହଉଛି ଅକ୍ଷୟ କୁମାର ପଣ୍ଡା। ମାଙ୍କର କଣ କହିବି ମାଙ୍କ ବିଷୟରେ? ଆଜି କଣ ରୀତିକାନ୍ତି ରହିଛି ମାଙ୍କର? ମାଙ୍କର ତ ଆଜି ରହିଛି ସକାଳ ସ୍ନାନ ପୂଜା, ବଲ୍ଲଭ ପୂଜା, ଧୂପ, ଭଣ୍ଡ ଆଳତି, ସନ୍ଧ୍ୟା ଆଳତି, ପୁଣି ରହିଛି ସ୍ନାନ ପୂଜା, ପୁଣି ମାଘ ସ୍ନାନ ରହିଛି ମାଙ୍କର ନୀତିକାନ୍ତି। ତାପରେ ରହିଛି ପୁଣି ରହିଛି ମାଙ୍କର ଜଳଖିଆ ପରେ ରହିଛି, ତାପରେ ରହିଛି ଧୂପ, ତାପରେ ରହିଛି ମାଙ୍କର ରାତ୍ର ବଡ଼ ସିଙ୍ଗାର ଶେଷ, ତାପରେ ମାଙ୍କର ପହୁଡ଼ ହୁଏ। ସେଇଟା ଆମର ହେଇଯାଏ ରାତ୍ର ସମାନ 4 ଘଣ୍ଟିକା, 4.5 ଘଣ୍ଟିକା ସମୟରେ ଆମର ସରିଯାଏ ମାଙ୍କର। ଆଜି କାଳୀ ପୂଜାରେ ଯୋଉ ଚଣ୍ଡୀପାଠ, ମାଙ୍କର ହୋମ ଯଜ୍ଞ କୋଉ ସମୟରେ ଅନୁଷ୍ଠିତ ହବ ମଧ୍ୟରାତ୍ରିରେ, ସେ ପୂଜାର କଣ ରୀତିକାନ୍ତି ଗୁପ୍ତ ପୂଜା ରହିଛି? ସେ ମାଙ୍କର ସନ୍ଧ୍ୟା ଆମର 3ଟି ସମୟରେ ଆମ ମାଙ୍କର ପୂଜା ଆରମ୍ଭ ହୁଏ। ମୁରୁଜ କଟାବାଠୁ ଧରିକି ମାଙ୍କର ଯାହା ରହିଛି ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ 3ଟା ସମୟ ଆରମ୍ଭ କରାଯାଏ। ରାତ୍ର ସମାନ 1 ଘଣ୍ଟିକା 45 ମିନିଟ୍ 50 ମିନିଟ୍ ଭିତରେ ଆମର ଗୋଟେ ବଳି ରହିଛି। ମାଙ୍କ ପ୍ରାଚୀନ ନଦୀରୁ ଆମର ପାଣି ଆସେ, ତାକୁ ନେଇକି ବର୍ତ୍ତମାନ ଆମେ ଶୋଧନ କରାଯାଏ। ଶୋଧନ ପରେ ତାର ବଳିର କାମ କରାଯାଏ। ପୁଣି ସେଇ ପୂଜକ ଯିଏ ବଳି ଦିଅନ୍ତି, ବିଭୂତି କୁମାର ଦୀକ୍ଷିତ, ସେ ଅଛନ୍ତି ବଳି ଦେବା ପାଇଁ, ସିଏ ଯାଆନ୍ତି ପୁଣି ପ୍ରାଚୀରେ ଗାଧାନ୍ତି। ତାପରେ ମାଙ୍କ ବଳି ସରିଲା ପରେ ମାଙ୍କର ପୁଣି ସ୍ନାନ ଯାହା ମାର୍ଜନା ରହିଛି ଯାହା କରାଯାଏ। ମାଙ୍କର ମତ୍ସ୍ୟ ସ୍ନାନ ପରେ ମାଙ୍କର ପୁଣି ନୀତିକାନ୍ତି ବଲ୍ଲଭ, ମାଙ୍କର ଯାହା ରହିଛି ପୁଣି ତାଙ୍କର ରୂପ ପୂଜା, ଯାହା ତାଙ୍କର କାକରା ସ୍କୁଟି ଯାହା ରହିଛି ତାଙ୍କର ଭୋଗ ନୀତିକାନ୍ତି କରାଯାଏ। ରାତ୍ର ବଡ଼ ସିଙ୍ଗାର ଯେମିତି କରାଯାଏ, ମାଙ୍କର ରାତ୍ର ସମୟ ରାତି 4 ଘଣ୍ଟା 50 ମିନିଟ୍ରେ ତାର ଅନ୍ତ ଘଟିଯାଏ। ଯାହା ପୂଜକ ଆମକୁ କହୁଥିଲେ, ଆଜି ମାଙ୍କର ସ୍ୱତନ୍ତ୍ର ରୀତିକାନ୍ତି ରହିଛି। ଆଜି ମାଙ୍କର ଯୋଉ ଗୁପ୍ତ ପୂଜା ଅନୁଷ୍ଠିତ ହେବ ମଧ୍ୟରାତ୍ରିରେ ମାଙ୍କ ପାଖରେ ବଳି ପୂଜା କରାଯିବ। ଏହା ହଉଛି ସମ୍ପୂର୍ଣ୍ଣ ଆଜି କାଳୀ ପୂଜାରେ ଯେତେବେଳେ ସାରା ରାଜ୍ୟ ଚଳଚଞ୍ଚଳ ରହିଛି, ଅନେକ ସ୍ଥାନରେ ମୃଣ୍ମୟୀ ପୀଠରେ ମାଙ୍କର ପୂଜାର୍ଚ୍ଚନା ଚାଲିବା ସହିତ ବିଭିନ୍ନ କାଳୀ ମନ୍ଦିରରେ ମଧ୍ୟ ପୂଜା ଚାଲିଛି। ଏହା ଆପଣଙ୍କୁ ପୁନର୍ବାର କହି ରଖୁଛୁ, ଏହା ହଉଛି ଆମ ପ୍ରାଚୀନ କିମ୍ବଦନ୍ତୀ ଐତିହ୍ୟ ସମ୍ପନ୍ନ ଯୋଉ ପ୍ରାଚୀ ନଦୀ ରହିଛି, ସେ ପ୍ରାଚୀ ନଦୀ ଶାଖାରେ ମା ମଙ୍ଗଳାଙ୍କର ବାମ ପାର୍ଶ୍ୱରେ ବିରାଜିତ ଅଛନ୍ତି ଦକ୍ଷିଣ କାଳୀ, ଯେ କଥା କୁହା ଠାକୁରାଣୀ ରୂପେ ପରିଚିତ ଏବଂ ସମସ୍ତଙ୍କର ମନର କଥା ବୁଝନ୍ତି। ଆଜି ମା ଦୁର୍ଲଭ ବେଶରେ ସୁସଜ୍ଜିତ ହୋଇଥିବା ବେଳେ ସମସ୍ତ ଭକ୍ତ ଆଜି ପବିତ୍ର କାଳୀ ପୂଜାରେ ନିଜ ଚର୍ମ ଚକ୍ଷୁରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି। କାକଟପୁର ଦକ୍ଷିଣ କାଳୀ ପୀଠରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।